ଯେତେବେଳେ ଗୋଟେ ଝିଅଟାର ବାହାଘର ହୁଏ ଆଉ ତାର ବିଦାୟ ସମୟ ଆସେ ସେତେବେଳେ ତା ମାଆ ବହୁତ କାନ୍ଦିଥାଏ ଯେ ମୋ ଝିଅ ଶାଶୁଘରକୁ ପଳେଇବ ବୋଲି। ତ ଝିଅଟି ବି କାନ୍ଦେ କି ମୁଁ ମୋ ବାପ ଘର ଛାଡ଼ି ଶାଶୁଘରକୁ ଯାଉଛି, କିନ୍ତୁ କାରଣଟା ପ୍ରକୃତରେ ସେଇଟା ନଥାଏ ମାଆ କାନ୍ଦିବାର ଯେ ଝିଅଟା ତାର ଶାଶୁଘରକୁ ପଳେଇବ ବୋଲି। କାହିଁକି ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ ତ ବାପା ମାଆ ତ ଜାଣିଥାନ୍ତି କି ଝିଅ ଜନ୍ମ ପର ଘରକୁ ତ ସେ ଶାଶୁଘରକୁ ଯିବନି, ସେଇଟା ସେମାନେ ଜାଣିଥାନ୍ତି। କିନ୍ତୁ ବାହାଘର ସମୟରେ ବିଦାୟ ବେଳକୁ କାନ୍ଦିବାର ଅର୍ଥ ଏଇଆ ଗୋଟେ ମାଆ ପାଇଁ ଯେ ମୋ ଝିଅ ସେ ନୂଆ ଘରକୁ ଯିବ, ସେଠି ଆଡ଼ଜଷ୍ଟ ହେଇପାରିବ କି ନାହିଁ, ତାଙ୍କ ମନ ଜାଣି ଚଳିପାରିବ କି ନାହିଁ, ସେମାନେ ମୋ ଝିଅ ଉପରେ ଖୁସି ହେବେ କି ନାହିଁ, ମୋ ଝିଅ ସଂସାର କରିପାରିବ କି ନାହିଁ, ଜଞ୍ଜାଳ ସହିପାରିବ କି ନାହିଁ, ଏଇଆ ଭାବୁଥାଏ ଗୋଟେ ମାଆଟେ। ଆଉ ଏଇଠି ଯେମିତି ସବୁ ଜିନିଷ ହାତ ପାହାନ୍ତାରେ ମିଳିଯାଉଥିଲା, କିଛି କରିବାକୁ ପଡ଼ୁନଥିଲା, ସେଠି ତ ସେଭଳିଆ ହେବନି। ମୋ ଝିଅ କ'ଣ କରିବ, କେମିତି ଚଳିବ, ଏଇଆ ମନରେ ଭାବୁଥାଏ ମାଆଟି। ତାହା ଭାବି ଭାବି ହିଁ ସେ କାନ୍ଦୁଥାଏ। କାରଣ ଆମେ ଯେତେ ପାଠ ପଢ଼ିଥାଉ ନା କାହିଁକି କିଛିଟା ଜିନିଷ ଆମକୁ ବୟସ ହିଁ ଶିଖେଇଥାଏ। ବାହା ହେଲା ପରର ଜୀବନଟା କ'ଣ, ପ୍ରଥମରେ ଆମେ ଗୋଟେ ଝିଅ ହିଁ ଥାଉ, କିନ୍ତୁ ବାହା ହେଲା ପରେ ବୋହୂ ହେଇଯାଉ, ଭାଉଜ ହେଇଯାଉ, ମାଇଁ ହେଇଯାଉ, ଖୁଡ଼ି ହେଇଯାଉ, ଏଭଳିଆ କେତେ ଗୁଡ଼ାଏ ସମ୍ପର୍କରେ ଆମେ ବାନ୍ଧି ହେଇଯାଉ। ତାପରେ ବାପ ଘରେ ମୁହଁ ଫୁଲେଇ ବସିଲେ ଚଳେ, ମୁହଁ ଫୁଲେଇ ବସିଲେ କିଏ ଆଣିକି ଚାଟେ କରିକି ଦେଇଦେବ, ମା ଆଣିକି ଖାଇବାଟେ ଦେଇଦେବ, ଆରାମସେ ବସି ଖାଇଦେବୁ, ରାଗ ଅଭିମାନ କରିଦେବୁ, ସବୁ ଠିକ୍ ହେଇଯାଏ, ହସି ମଜାକରେ ଦିନ ପାର ହେଇଯାଏ। କିନ୍ତୁ ଶାଶୁଘରେ ସେଭଳିଆ ହୁଏନି। ଆପଣ ଯେତେ ପାଠ ପଢ଼ିଥାନ୍ତୁ କି ଚାକିରି କରିଥାନ୍ତୁ କି ଯାହା ବି ହଉ, ଶାଶୁଘରେ ଅଭିମାନ ଦେଖେଇଲେ ଚଳେନି। ଶାଶୁଘରେ ଯଦି ଅଭିମାନ ଦେଖେଇବେ ତାହେଲେ ଫଟିକିନି ବାପ ଘରକୁ ଗୋଟେ ଫୋନ୍ଟେ ପଳେଇ ଆସିବ ଯେ ଝିଅ ତମର ମୁହଁ ଫୁଲେଇ ବସିଛି। ମୁହଁ ଫୁଲେଇ ବସିଲେ ସେଇଠି କେହି ପଚାରିବା ବାଲା ନଥିବେ ଯେ କି ତୁ ଖାଇଲୁ ନା ନାହିଁ, ତୁ ଚା ପିଇଲୁ ନା ନାହିଁ, ତୁ କାନ୍ଦୁଛୁ କାହିଁ, ତୋତେ କିଏ କ'ଣ କହିଲା କି, କେହି ପଚାରନ୍ତିନି। ଏଇସବୁ ଜିନିଷ ହିଁ ମାଆ ମନରେ ଆସେ ଆଉ ସେ ସେଥିପାଇଁ ଝିଅର ବିଦାୟ ବେଳେ ବହୁତ କାନ୍ଦେ।